ରବିବାର ଦିନ ବାଳକାଟି ସ୍ଥିତ ମା ହାଣ୍ଡିଶାଳଠାରେ ତେଜସ୍ୱିନୀ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ତେଜସ୍ୱିନୀ ସାପ୍ତାହିକ ଖବରକାଗଜର ସଦସ୍ୟ ଓ କର୍ମକର୍ତ୍ତାମାନଙ୍କର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଣଭୋଜି ସହିତ ଚଳିତ ବର୍ଷ ପାଇଁ ଟ୍ରଷ୍ଟର କାର୍ଯ୍ୟକ୍ରମ କ'ଣ ରହିବ ଏବଂ ଦୀର୍ଘ 16 ବର୍ଷ ଧରି ପ୍ରକାଶ ପାଇ ଆସୁଥିବା ଖବରକାଗଜଟିର କଳେବର କିପରି ବୃଦ୍ଧି ପାଇବ, ତାହା ଉପରେ ସବିଶେଷ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଅଧ୍ୟକ୍ଷ ଯତୀନ୍ଦ୍ର ନାଥ ଦାସ, ଉପାଧ୍ୟକ୍ଷ ରଣଜିତ ପଟ୍ଟନାୟକ, ସମ୍ପାଦକ ସଞ୍ଜୟ ସମୀର ମହାପାତ୍ର, ଉପଦେଷ୍ଟା ଗିରିଜା ଶଙ୍କର ରାୟ, କୋଷାଧ୍ୟକ୍ଷ ତାପସ କୁମାର ପାତ୍ରଙ୍କ ସମେତ 30ରୁ ଉର୍ଦ୍ଧ୍ୱ ସଦସ୍ୟ ଏବଂ କର୍ମକର୍ତ୍ତା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ଟ୍ରଷ୍ଟର ମୁଖ୍ୟ କର୍ମକର୍ତ୍ତା ବିକାଶ ଜ୍ୟୋତି ବସନ୍ତ ରାୟ, ସ୍ମୃତି ସ୍ୱାଗତ ରାୟ ମହାପାତ୍ର, ରବିରତ୍ନ ପଟ୍ଟନାୟକ, ରତ୍ନାକର ମହାମନ ସିଂ, ବ୍ୟୋମକେଶ ମିଶ୍ର, ଅଞ୍ଜନା ପଟ୍ଟନାୟକ, ରାକେଶ ରୋଶନ ବସନ୍ତ ରାୟ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଡକ୍ଟର ସ୍ୱଚ୍ଛ ସଲୀଳା ମହାପାତ୍ର ନିଜର ସ୍ୱଳ୍ପ ବକ୍ତବ୍ୟ ମାଧ୍ୟମରେ ସମସ୍ତଙ୍କୁ ସମାଜସେବା ପାଇଁ ପ୍ରେରଣା ଦେଇଥିଲେ।